ନମସ୍କାର, ଜୟ ଜଗନ୍ନାଥ। Welcome to my Punjab trip mini vlog. ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆଗରୁ ମୁଁ କହିଥିଲି ଭିଡ଼ିଓରେ, ପଞ୍ଜାବ ଆଉ ଡେଲି ପାଇଁ ଆମର ପୁରା 10 ଡେଜ୍ର ଫ୍ୟାମିଲି ଟ୍ରିପ୍ ଥିଲା। ଆଉ ମୋ ସାନ ଭାଇର ଲୁଧିଆନାରେ ବଡି ବିଲ୍ଡିଂ କମ୍ପିଟିସନ ଥିଲା, ସେଇଥିପାଇଁ ଏଇ ଟ୍ରିପ୍ ତ ଆମ ପାଇଁ ଆଉ ଟିକେ ସ୍ପେଶାଲ ବି ହେଇଯାଇଥିଲା। ଲୁଧିଆନାରେ କମ୍ପିଟିସନ ସରିଲା ପରେ ଆମେ ରାତିରେ ବସରେ ଯାଇକି ପହଞ୍ଚିଥିଲୁ ଅମୃତସରରେ। 3 ଘଣ୍ଟାର ଜର୍ଣ୍ଣି ପରେ ବହୁତ ଟାୟାର୍ଡ ହେଇଯାଇଥିଲୁ। ଆଉ ରାତିରେ ହୋଟେଲରେ ଷ୍ଟେ ପରେ ମର୍ଣ୍ଣିଂ 5ରୁ ଉଠିକି ଆମେ ରେଡି ହେଇଯାଇଥିଲୁ ଗୋଲ୍ଡେନ ଟେମ୍ପଲ ଯିବା ପାଇଁ। ବହୁତ ଦିନର ଆଶା ଥିଲା, ଯାହା ପୁରା ହବାକୁ ଯାଉଥିଲା। ଆଉ ତ ସେଇ ପ୍ଲେସକୁ ସାମ୍ନାରୁ ଦେଖିବା ଆଉ କଥାରେ ଏକ୍ସପ୍ଲେନ କରିବା ଟିକେ କଷ୍ଟ। ଆଜି ଫାଇନାଲି ସେଇ ୱିଶ୍ ପୁରା ହେବା ପାଇଁ ଯାଉଥିଲା, ତ ମୁଁ ତ ବହୁତ ଖୁସି ଥିଲି। ଆଉ ସେଦିନର ଆମର ପୁରା ଫୁଲ୍ ଡେ ର ସ୍କେଡ୍ୟୁଲ ଥିଲା କି ଆମେ ଅମୃତସରରେ ଦୁଇ ତିନିଟା ପ୍ଲେସ୍ କଭର କରିବୁ, କାହିଁକି ନା ନାଇଟ୍ ଟ୍ରେନରେ ପୁଣି ଡେଲି ରିଟର୍ନ କରିବାର ଥିଲା। ଡେଲିରେ ଆମର 5 ଡେଜ୍ର ବୁଲାବୁଲି ପ୍ରୋଗ୍ରାମ ଥିଲା। ତାପରେ ଆମେ ଗୋଲ୍ଡେନ ଟେମ୍ପଲ ଦର୍ଶନ କଲା ପରେ ସେ ଭିତରେ ଥିବା ପୁରୁଣା ମ୍ୟୁଜିୟମକୁ ଯାଇଥିଲୁ, ଯୋଉଠିକି ଇତିହାସର ସବୁ ସ୍ମାରକ ସବୁ ରହିଛି, ସେ ସବୁ ଦେଖିଲୁ। ଆଉ ତାପରେ ସେଠୁ 100 ମିଟର ଡିଷ୍ଟାନ୍ସରେ ଥିଲା ଜଲିଆନାଲା ବାଗ, ଯାହା ଆମେ ଇତିହାସ ବହିରେ ପଢିଥିଲେ ଜାଲିଆନାଲା ବାଗ ହତ୍ୟାକାଣ୍ଡ ବିଷୟରେ, ସେଇଠିକୁ ଯାଇକି ଦେଖିଲୁ। ଦେନ୍ ପଞ୍ଜାବର ଫେମସ କୁଲଚା ଆଉ ଜ୍ଞାନ ଦି ଲସି ବି ଟ୍ରାଏ କରିଥିଲୁ, ବହୁତ ହି ଟେଷ୍ଟି ଥିଲା। ଆଉ ଆମକୁ ୱାଘା ବର୍ଡରରେ ପହଞ୍ଚିବାର ଥିଲା 3ଟା ଆଗରୁ, ନହେଲେ ଲେଟ୍ ହେଲେ ବହୁତ ହି କ୍ରାଉଡ ହେଇଯିବ ବୋଲି। ଆଉ ଆମକୁ ଅଟୋବାଲା ଭାଇ ୱାଘା ବର୍ଡର ଯିବା ରାସ୍ତାରେ ମାତା ବୈଷ୍ଣୋ ଦେବୀଙ୍କର ଏକ ମନ୍ଦିରକୁ ନେଇଯାଇଥିଲେ। ମନ୍ଦିରଟି ବହୁତ ସୁନ୍ଦର ଥିଲା, ମାତାଙ୍କର ମନ୍ଦିର, ଆଉ ନ ଦେଖିଲେ ବିଶ୍ୱାସ ବି କରିହେବନି। ସେଠି ଆମର ସବୁ ଦେବାଦେବୀ ଥିଲେ, ଜଗନ୍ନାଥଙ୍କଠୁ ଆରମ୍ଭ କରିକି ତିରୁପତି ବାଲାଜୀ, 12 ଜ୍ୟୋତିର୍ଲିଙ୍ଗ, ସବୁ କିଛି। ଆଉ ଆମ ସହ ଆଉ ଗୋଟେ ଫ୍ୟାମିଲି ବି ଥିଲେ, ସେମାନେ ଲୁଧିଆନାରେ ଆସିଥିଲେ। ତ ଆମର ଟ୍ରିପ୍ ଟା ବହୁତ ହି ମସ୍ତ ଥିଲା। ଆଉ ଜଲିଆନାଲା ବାଗ ଆଉ ବାଘା ବର୍ଡରର, ଯାହାକି ଆମ ଇଣ୍ଡିଆ ପାକିସ୍ତାନର ବର୍ଡର, ଭିଡିଓ ମୁଁ ଆଉ ଗୋଟେ ବ୍ଲଗରେ ନିଶ୍ଚୟ ଆଣିବି। ଆଉ ଗୋଲ୍ଡେନ ଟେମ୍ପଲର ବ୍ୟବସ୍ଥା ଆଉ ପରିବେଶ ସବୁ ବହୁତ ହି ଡିସିପ୍ଲିନ ଥିଲା। ଲଙ୍ଗରରେ ପ୍ରସାଦ ସେବା ଆଉ ପଞ୍ଜାବର ଲୋକମାନଙ୍କର ବିହେଭିୟର ଆମକୁ ବହୁତ ଭଲ ଲାଗିଥିଲା। ଏସବୁ ମେମୋରିଜ କଲେକ୍ସନ ମତେ ତ ବହୁତ ଭଲ ଲାଗେ। ଆଉ ଆମେ ବହୁତ ସାରା ସପିଂ ବି କରିଥିଲୁ। ମୋର ଫ୍ରିଜ ମ୍ୟାଗ୍ନେଟ କଲେକ୍ଟ କରିବାର ଗୋଟେ ସକ୍ ଥାଏ, ଯାହା ମୁଁ ଆଣିଥିଲି ସେଇଠୁ। ଆଉ ଆପଣ ମାନଙ୍କ ଭିତରୁ କିଏ କିଏ ଆସିଥିବେ, ନିହାତି ଜାଣିଥିବେ। ମୁଁ ଯାହା ସବୁ କହିଲି, ଏକ୍ସପିରିଏନ୍ସ ତ ନିଶ୍ଚୟ କରିଥିବେ ଆପଣମାନେ। ତ ଭିଡିଓ ଭଲ ଲାଗିଲେ ପ୍ଲିଜ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିବେ। ମୁଁ ପୁଣି ଆସିବି ଆଉ ଗୋଟେ ନୂଆ ମିନି ବ୍ଲଗ ନେଇ। ରହିଲି, ଟାଟା।